ଭାରତୀୟ ଜନତା ପାର୍ଟି ଓଡ଼ିଶାର ଏକ ନମ୍ବର ବିରୋଧୀ ଦଳ ଭାବରେ ବର୍ଷ ବର୍ଷ ଧରି ଏହିପରି ଗଣ ଆନ୍ଦୋଳନ କରେ, ଗଣବିକ୍ଷୋଭ କରେ, ବ୍ଲକ ଘେରଉ କରେ ଏବଂ ଏବେ ଜନ ଆକ୍ରୋଶ ବ୍ଲକ ଘେରଉ ହେଉଛି। ମୋତେ ଅନୁମାନ ହେଉଛି ଯେ ଆଉ ବୋଧେ ଭାରତୀୟ ଜନତା ପାର୍ଟି କେବଳ ମୁଖ୍ୟ ବିରୋଧୀ ଦଳ ରହିବ ନାହିଁ, ଦୁଇ ଚାରି ମାସ ପରେ ରାଜ୍ୟରେ ଯେଉଁ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ସେଥିରେ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ରାଜ୍ୟ ଶାସନ ମଧ୍ୟ ଦେବେ। ମୋଦି ସରକାର ତ ତୃତୀୟ ପାଳି ହେବ ହିଁ ହେବ, ଓଡ଼ିଶାର ଶାସନ ଭାର ମଧ୍ୟ ଜନସାଧାରଣ ବିଜେପିକୁ ଦେବେ। ଗୋନ୍ଦିଆ ବ୍ଲକରେ ସ୍ଥାନୀୟ ସ୍ତରରେ ବ୍ୟାପକ ଦୁର୍ନୀତି ହୋଇଛି, ଆମର ଅନେକ ସରପଞ୍ଚ ଏବଂ ସମିତି ମେମ୍ବର ଅଛନ୍ତି, ସେମାନଙ୍କ ପ୍ରତି ଯେଉଁ ପକ୍ଷପାତିତା କରାଯାଉଛି, ପାତରନ୍ତର କରାଯାଉଛି, ସେ ପ୍ରସଙ୍ଗ ମଧ୍ୟ ଆମେ ଉଠାଇଥିଲୁ। ବିଡ଼ିଓ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ସେଟାକୁ ଗ୍ରହଣ କରିଛନ୍ତି। ଆଉ ଗୋନ୍ଦିଆ ବ୍ଲକରେ ଏମଏଲଏଙ୍କର ଭ୍ରଷ୍ଟାଚାର, ଏମଏଲଏଙ୍କର ଦୁର୍ନୀତି, ଏମ୍ପିଙ୍କର ଅପାରଗତା, ଏମ୍ପିଙ୍କର ମେରୁଦଣ୍ଡ ବିହୀନତା, ଏ ସମସ୍ତ ବିଷୟ ମଧ୍ୟ ଆଜି ଉଜାଗର ହୋଇଛି। ଦେଖନ୍ତୁ, ଆଜି 3000 ପର୍ଯ୍ୟନ୍ତ ସାଧାରଣ ପବ୍ଲିକ ଗୋନ୍ଦିଆ ବ୍ଲକକୁ ଘେରଉ କରିଥିଲେ। ତାର କାରଣ ହେଉଛି ଏଠି ଯେଉଁ ପିସି କାରବାର ଚାଲିଛି, ଏଠି ଅତି କଷ୍ଟଦାୟକ ହେଲାଣି ଲୋକମାନଙ୍କୁ। ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ 30,000 ପର୍ଯ୍ୟନ୍ତ ଲୋକଙ୍କୁ ମାଗୁଛନ୍ତି, ଭତ୍ତାରେ ମଧ୍ୟ ମାନେ ଦୁର୍ନୀତି ଚାଲିଛି। ଏଠି 5 ସ୍କୁଲରେ ଯେମିତି ମାନେ ଚିରୁରେ ସ୍କୁଲଟା ଦବିଗଲା, ଆପଣ ଦେଖୁଥିବେ, ମୁଁ ବାରମ୍ବାର କହିଛି, ମାନେ ସେଠି ଠିକ୍ ଭାବରେ କାମ ହେଉନାହିଁ, ଯାହାଫଳରେ ସେ କାମ ସବୁ ଲୋକସାନ ହେଉଛି। ଆଉ ଭ୍ରଷ୍ଟାଚାର ଏଠି ପୁରା ଏକଦମ ମାନେ ଖୋକଲା କରିସାରିଲାଣି, ଗଣ୍ଡିକୁ ଖୋକଲା କରିସାରିଲାଣି ଗୋନ୍ଦିଆ ବ୍ଲକକୁ। ତେଣୁ ଏଥିରେ ଜେଇ ବି ସମ୍ପୃକ୍ତ, ଏଠି ବିଧାୟକ ବି ସମ୍ପୃକ୍ତ, ଏଠି ବିଡ଼ିଓ ବି ସମ୍ପୃକ୍ତ, ତେଣୁ ସାଧାରଣ ଲୋକ ତ୍ରାହି ତ୍ରାହି ଡାକିଲେଣି, ପ୍ରକୃତରେ ନ୍ୟାୟ ଏଠି ପାଉନାହାନ୍ତି। ଏଠି ଯେଉଁ ପ୍ରକାର ଶାସନ ଚାଲିଛି, ବିଧାୟକ ମହୋଦୟ ତାଙ୍କୁ ଧ୍ୟାନ ଦିଅନ୍ତୁ, ଆମେ ନବୀନ ପଟ୍ଟନାୟକଙ୍କୁ ସତର୍କ କରିଦେଉଛୁ, ନିଶ୍ଚିତ ଭାବରେ 24 ଆଗାମୀ ଯେଉଁ ନିର୍ବାଚନ ହେବ ଲୋକ ନିଶ୍ଚିତ ଭାବରେ ଉତ୍ତର ଦେବେ, ସେ ଉତ୍ତର ପାଇବେ। ଏଠି ଦେଖାଗଲା ଲୋକ ଭୟଙ୍କର ଭାବରେ ଆକର୍ଷିତ, ଏଠି ବାହାରୁ ଗୋଟେ ଲୋକଟେ ଆସିକି ବିଧାୟକ ହୋଇଛି ଓ ତା ସାଙ୍ଗରେ 2 ନିରାକାର ଓ ନରୋତ୍ତମ 2 ରାକ୍ଷସ ଧରିକି ଆସିଛି, ସେମାନେ ଏଠି ଅତ୍ୟାଚାର କରୁଛନ୍ତି ଲୋକଙ୍କ ଉପରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।